ଆଜ୍ଞା ନମସ୍କାର, ମୁଁ ମେଣ୍ଟାଲ ସୋନୁ। ଆଜି ଆମେ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ ଗୀତଟେ ତିଆରି କରିଛୁ, ଆଉ ତା ଷ୍ଟୁଡ଼ିଓ ଭର୍ସନରେ ଅଛୁ। ଆଉ ଏଇ ଗୀତକେ ଲେଖିଛନ୍ ଅବିନାଶ ସିଂ, ଆଉ ଗୀତକେ ଗାଇଛନ୍ ଉଭରତେ ହୁଏ ନୌଜବାନ ଜୋଶିଲା କଳାକାର ଗଣେଶ ମହାନନ୍ଦ, ଆଉ ଇନ ସଙ୍ଗୀତ ଦେଇଛନ୍ ସଞ୍ଜୟ ସିକା। ଆଉ ଏଇ ଗୀତଟା ଏନ୍ତା ହେଇଛେ, ଆପଣମାନେ ସିଓ ଏଇଟାକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଅଲ୍ ସମ୍ବଲପୁରୀ ସଙ୍ଗ ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। ଓ ସାଥିଆ ଧଡ଼କେ ଜିଆ।
साथिया धड़के जिया।